କହିଥିଲି ତେଣୁ ଇଏ ତାପରେ କ'ଣ ଲାଙ୍କର ସବୁ ହେଇଗଲା ତାପରେ ବାବୁ କ'ଣ କଲେ ଇଏ ମ୍ୟାଡ଼ାମକୁ ଆଣିଏ ତାର ପୁଣି ଟାଇଟ୍ ହେଇଗଲା କ'ଣ ପାଇପ୍ ଟାଇଟ୍ ହେଇଗଲା ପୁଣି ଯେତେବେଳେ ପାଇପ୍ ଟାଇଟ୍ ହେଇଗଲା ମୁଁ ବହୁତ ଚେଷ୍ଟା କଲି ପୁରା ଝାଳ ନାଳ ନେଇ ଚେଷ୍ଟା କଲି କିନ୍ତୁ ତାଙ୍କର ପାଣି ବାହାରିଲା ନେଇ କିନ୍ତୁ ଇଏ ମ୍ୟାଡ଼ାମ୍ ବି ଭଲ ଲୋକ କ'ଣ ଇଏ ମୋତେ ଚା ଟିକେ ଦେଲେ ମୁଁ କଷ୍ଟ ଯେହେତୁ ଝାଳ ବୋହିଛି ମୁଁ ଚା ପିଇ ପଳେଇଛି କିନ୍ତୁ ଇଏ ମ୍ୟାଡ଼ାମ୍ ଦେଲେନି ମୁଁ ଯେଉଁ ପଳେଇଥିଲି ବାହାରିକି ଘରୁ ମୁଁ କ'ଣ କଲି ରିଭର୍ସ ନେଲି ରିଭର୍ସ ଦେଲି ଏଥିପାଇଁ ଯେ ମୁଁ ଭାବିଲି କାଳେ ଇଏ ମ୍ୟାଡ଼ାମ୍ ମୋତେ ଦେବେ କି କ'ଣ ଦବ କ'ଣ ଇଏ ଦବ ଚା ଦେବି ଚା ମୁଁ ଭାବିଲି ଚା ଟିକେ ମୋତେ ମିଳିଯିବ କି କିନ୍ତୁ ମ୍ୟାଡ଼ାମ୍ ଦେଲେନି ବୁଝିଲେ ଏଥର କଥାଟା ବୁଝିଲେ ତ ବିଚାର ନା ନା ତଥାପି ମୁଁ ବୁଝିପାରୁନାହିଁ କିଛି ବୁଝିପାରୁନାହିଁ ଆରେ ବୁଝିପାରୁନୁ କ'ଣ ଆରେ ପ୍ରଥମ ସିନ୍ରେ ଯେତେବେଳେ ମୋର ଏଣ୍ଟ୍ରି ହେଲା ଇଏ ମ୍ୟାଡ଼ାମଙ୍କର ପାଣି ବାହାରୁନଥିଲା ମୁଁ କଷ୍ଟ ମଷ୍ଟକେ ପାଣି ବାହାର କଲି ଓହୋ ବନ୍ଦ କର ଯିଏ ଯାହାର ପାଣି ବାହାର କରୁଛି କରୁଥାଉ ଇଏ ସୁସ୍ମିତା ତମେ ଚାଲ ଆସ ଆମ ଘରେ ପାଣି ବାହାର କରିବେ ଯାଅ ସେଇ ଧୀରେ ଯାଅ ବାଗି ଯା ବାବୁ ବାବୁ ଆପଣ ବାବୁ ଆଡ଼େ ଯାଆନ୍ତୁ ତାଙ୍କର କାମ ଧନ୍ଦା ଥବ ସେ କହିତେ ମୁଁ ଯାଆନ୍ତୁ ତମେ କିନ୍ତୁ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର କ'ଣ ବୁଝିବାକୁ ଚେଷ୍ଟା କରିବୁ ବାସ୍ ସେଇ କଥା ମୁଁ ଯେତେବେଳେ ପ୍ରଥମେ ଆଇଲି ମୋର ଏଣ୍ଟ୍ରି ହେଲା ମାଲ୍ଟି ମାରିକି ଯାଇଥିଲି ମୁଁ ଆଇଲା ବେଳକୁ ଇଏ ମ୍ୟାଡ଼ାମଙ୍କର ପୁରା ପାଣି ବାହାରୁନଥିଲା ପୁରା ଟାଇଟ୍ ଥିଲା କ'ଣ ଟାଇଟ୍ ଥିଲା ପାଇପ୍ ତାଙ୍କ ପାଇପ୍ଟା ପୁରା ଟାଇଟ୍ ଥିଲା ସେ ପାଇପ୍ରେ ମୁଁ କଷ୍ଟ କସରତ ଝାଳ ନାଳ ଉପରେ ତଳେ ପୁରା ହେଇକିରି ମୁଁ ଯେମିତି ଢିଲା କରିଦେଇଛି ସେଠୁ ପାଣି ବାହାରିଲା ମ୍ୟାଡ଼ାମ୍ କ୍ଲିୟର ପାଇଲା ନା ନାହିଁ ହଁ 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 ତମର କ୍ଲିୟର ଏଇ ଆସିଲ ଭିତରକୁ ତମର ଗୋଟେ କାମ ଅଛି ବୁଝିଗଲେ ନା ବୁଝେଇଥିଲେ ବୁଝିଗଲେ ଯା ନା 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 ଏଗୁଡ଼ା କିଛି ଠିକ୍ କହୁନି ମତେ ଟୋକାକୁ ଠିକ୍ କରିବାକୁ ପଡ଼ିବ ନାଇଁ ବାବୁ କଥାଟା ଠିକ୍ ଯେଉଁ କରିବ ତମେ କହିଲ କେମିତି କରିବ ସିଏ କଥାଟା ଠିକ୍ କରିଗଲେ ତମେ ମୂଳ ଜିନିଷଟା ଧରିବାକୁ ଗୋଟେ ମୂଳ ଅଛି ଗୋଟେ ସୂତ୍ର ଗୋଟେ କାଣ୍ଡ ଗୋଟେ ସେଠୁ ଜ୍ଞାନ ସବୁ ଜାଣି ସାରିଲା ପରେ তুমি তারপরে অ্যাকশন নিয়ে রিঅ্যাকশন অফ রিঅ্যাক্টর ঠিক আছে কোন সে মূলটা কই বাস মূল কথা হচ্ছে যেহেতু ମୁଁ ପ୍ରଥମେ ଆଇଲି ମୁଁ ପ୍ରଥମେ ଏଣ୍ଟ୍ରି କଲି ମାଲଟା ଗେଇକି ମୁଁ ଆଇଲା ବେଳକୁ ସେ ମ୍ୟାଡ଼ାମଙ୍କର ପାଣି ବାହାରୁନି ମୁଁ କ'ଣ କଲି କଷ୍ଟ ମଷ୍ଟ ଝାଳ ନାଳ ତଳ ଉପର ତଳ ପୁରା ଗୋଇଟା ମାରେ ଖୁନ୍ଦି ସେଠୁ ପାଣି ବାହାରିକି ଦେଲି ଚାପ ତାପରେ ଯେମିତି ହେଇଛି କଥା ବୁଝିଲ তোতে হাত জোড়কি মু তো স্টোরি বুঝি গলিনি মোর আউ দরকার নাই বুঝিল কি তুই কথা বুঝিনি ছাড় মু কোন আরে শুনো বাবু শুনাই চত্তরি প্রথম আইলি প্রথম আইলি প্রথম আইলু কি বলিলু চার বছর চত্তরি কে বুঝিলু বাবা খুব বলাই রে শুনো কথাটা শুনিয়ে পড়িও চার মু মো আরে শুনো তুই কথা